ପ୍ରଭୁଙ୍କର ଯୁଗ ଆମକୁ ଆସ୍ୱାଦନ କରୁଛନ୍ତି ଆପଣ ଆସିଲେ ମୁଁ ଜାଣିପାରିଲି ହେଲେ କାହିଁ ସେ ସୁବର୍ଣ୍ଣ କନ୍ଦୁକ ତୁମେ ଦେଖିବା ଦେବାର୍ତ୍ତି ମୁଁ ନିଷ୍କାନ୍ତ ସେ ସୁବର୍ଣ୍ଣ କନ୍ଦୁକ କହିବି ସାଥୀ ଏ ବିଶ୍ୱର ସାଥୀ ସୁମା ସେଥିପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯଶସ୍ୱୀ ହେବ କାହିଁ ଶିଶୁବର୍ଣ୍ଣ କନ୍ଦୁକ ତମେ ଦେଖିବ ମୁଁ ନିଶ୍ଚୟ ଧରିବି ଶିଶୁବର୍ଣ୍ଣ କନ୍ଦୁକ କହିବି ସତୀ ମହାସତୀ ପାର୍ବତୀ ଅବଶ୍ୟ ମା ଅବଶ୍ୟ ମାଇ ଆପଣ ସମୟ ଅପେକ୍ଷା କରିବି ଅଛି ଆପଣଙ୍କୁ ସେଥିପାଇଁ କିଛି ସମୟ ଅପେକ୍ଷା କରିବ ରାମ ଜଗଦେବ ମହାଦେବ ରାମ ଆପଣଙ୍କର ସେଇ ପଦ୍ମ ମୋ ପାର୍ବତୀ ନିଶ୍ଚୟ ଧରିବ ସେଇ ସୁବର୍ଣ୍ଣ ନାରାୟଣ ଆପଣଙ୍କୁ ସେଠି ସମୟ କିଛି ସମୟ ଅପେକ୍ଷା କରିବାକୁ ମୋ ସାବିତ୍ରୀ ନିଶ୍ଚୟ ଧରିବ ସେ ସୁବର୍ଣ୍ଣ କନ୍ଦୁକ ଅବଶ୍ୟ ବିକାଶୀ ମୋର ଅନୁରୋଧ ଆପଣଙ୍କୁ ମଧ୍ୟ କିଛି ସମୟ ଅପେକ୍ଷା କରିବାକୁ ପଡିବ ଠିକ ଅଛି ସେ ସୁବର୍ଣ୍ଣ କନ୍ଦୁକ ଦେଖନ୍ତୁ ବସି ଦେଖ କୁହ କୁହ କାହିଁ ସେ ସୁବର୍ଣ୍ଣ କନ୍ଦୁକ କଥା କ'ଣ କି ଆପଣମାନଙ୍କୁ ନିମନ୍ତ୍ରଣ ଦେଇଥିଲି ଆପଣମାନେ ଆସିଗଲେ ଠିକ ସେଇଭଳି ଭାବରେ ମୃତ୍ୟୁପୁର ନାରୀମାନଙ୍କୁ ମୁଁ ନିମନ୍ତ୍ରଣ ଦେଇଥିଲି ତ ମୁଁ ଟିକେ ଦେଖି ଆସେ ସେମାନେ ଆସିଲେ କି ନା ମର୍ତ୍ତ୍ୟର ମାନବୀମାନଙ୍କ ସପକ୍ଷରେ ଆଉ ବିପକ୍ଷରେ ମୁଁ କହିବାକୁ ଯାଉନାହିଁ କିନ୍ତୁ ସେମାନଙ୍କ ସାଙ୍ଗରେ ପରୀକ୍ଷା ଦେଲେ ଆପଣଙ୍କୁ କଣ ଭୟ ଲାଗିବ କି ଅପେକ୍ଷା କରନ୍ତୁ ମୁଁ ଟିକେ ଦେଖି ଆସୁ ସେମାନେ ଆସିଲେ ମର୍ତ୍ତ୍ୟପୁରର ନାରୀମାନଙ୍କର ସାମାନ୍ୟ ଜ୍ଞାନ ମଧ୍ୟ ନାହିଁ ସେମାନଙ୍କୁ ମା କରିଥିଲେ ଉପସ୍ଥିତ ହେବା ପାଇଁ କେହି ଆସିବେ ଆପଣ ତିନି ଦେବୀ ମାନଙ୍କ ମଧ୍ୟରେ ହେବ ପ୍ରଚୁର ଖେଳ ଏ ପରୀକ୍ଷାରେ ଯିଏ ଉତ୍ତୀର୍ଣ୍ଣ ହେବ ଅର୍ଥାତ୍ ସୁବର୍ଣ୍ଣ କନ୍ଦୁକକୁ ଯିଏ ଧରିପାରିବ ସେ ହେବ ଏକମାତ୍ର ସତୀ ଏବଂ ମା ସତୀ କାହିଁ କାହିଁ ସେ ସୁବର୍ଣ୍ଣ କନ୍ଦୁକ ଦେଖ ଦେବର୍ଷେ ମୁଁ ନିଶ୍ଚୟ ଧରିବି ଦେଖ ସେ ସୁବର୍ଣ୍ଣ କନ୍ଦୁକ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପତ୍ନୀ ସାବିତ୍ରୀ ଏ ବିଶ୍ୱରେ ଯେତେବେଳେ ସମସ୍ତଙ୍କ ଠାରୁ ବଡ଼ ମୁଁ ଧରିବି ସେ ସୁବର୍ଣ୍ଣ କନ୍ଦୁକ ମୁଁ ଧରିବି ସେ ସୁବର୍ଣ୍ଣ କନ୍ଦୁକ ମୁଁ ଧରିବି ସେ ସୁବର୍ଣ୍ଣ ମହାରାଜୀ କୁହ କାହିଁ ସେ ସୁବର୍ଣ୍ଣ କନ୍ଦୁକ କୁହ ନାରଦ କୁହ କାହିଁ ସେ ସୁବର୍ଣ୍ଣ କନ୍ଦୁକ ଆପଣ ତିନି ଦେବୀ ହେଉଛନ୍ତି ମୋ ପାଇଁ ସମାନ ବାତାବରଣ ବ୍ରହ୍ମାଣ୍ଡ କିଏ ସୁବର୍ଣ୍ଣ କନ୍ଦୁକ ଧରିବ ଏଥିପାଇଁ କିଛି ନ୍ୟାୟ ଏବଂ ନୀତି ବ୍ୟବସ୍ଥାକୁ ଅବଲମ୍ବନ ଦେଖନ୍ତୁ ମାତାମାନେ ନୀଳା ଆକାଶରୁ ଧୀରେ ଧୀରେ ଖସି ଆସୁଛି Thank you.
ଫେରୁ ନାରେ ମାତା ମାନେ ଏ ହେଉଛି ସେଇ ସୁବର୍ଣ୍ଣ କନ୍ଦୁକ ୟାକୁ ଯେ ଖରାରେ ଧରିବ ସେହି କଥା ବିଶ୍ୱରେ ଏକମାତ୍ର ସତୀ ଓ ମହାସତୀ ଆଉ ମୁଁ ଧରିବି ସେ ପ୍ରଥମେ କିଏ ସେ ଧରିବ ସେ ସୁବର୍ଣ୍ଣ କନ୍ଦୁକ କୁହ କୁହ ଦେବର୍ଷି କୁହ କିଏ ଧରିବ ପ୍ରଥମେ ମୁଁ ଧରିବି ସେ ସୁବର୍ଣ୍ଣ କନ୍ଦୁକ ପ୍ରଥମେ ସୁବର୍ଣ୍ଣ କନ୍ଦୁକ ଧରିବା ପାଇଁ ଯାଉଛନ୍ତି ଏ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଏବଂ ଦୁର୍ଗ ମା ମୋ ମା ନାରଦ କେବଳ ମୋତେ ଜନ୍ମ ଦେଇଥିବା ମା ସେ ହେଉଛନ୍ତି କେବଳ ସେଇ ଭକ୍ତି ଶାଶ୍ୱତରେ ନିର୍ମିତ ସାଗର ବୈକୁଣ୍ଠ ପଟରାଣୀ ଦେବୀ କମଳାଙ୍ଗୀ କମଳାଙ୍ଗୀ ତାପରେ ମୁଁ ଜାଣିବାକୁ ଚାହୁଁଛି ଏ ପର୍ବତ କନ୍ୟା ପାର୍ବତୀ କେତେ ସତୀ ଆଉ ଏ ପର୍ବତ କନ୍ୟା ପାର୍ବତୀ କମଳା ତୁ ଆଜି ଆଲୁ କାହିଁକି କଲ୍ପନା କରିବି ବିନାଶ କରିଥିଲେ ମହିଷାସୁର କିନ୍ତୁ ଗୋଟିଏ ସୁନାର ଗୋଟିଏ ପେଣ୍ଡୁ ସୁନାର ଗୋଟିଏ ପେଣ୍ଡୁକୁ ଉଠିବା ପାଇଁ ଆପଣଙ୍କ ହସ୍ତର ଶକ୍ତି କିଭଳି ନିଷ୍କ୍ରିୟ ହୋଇଗଲା ଶେଷରେ ଦେବଦେବ ମହାଦେବଙ୍କର ସହଧର୍ମୀ ହୋଇ ଏ ଜଗତରେ ଆଜିଠାରୁ ମା ପାର୍ବତୀ ହେଉଛନ୍ତି ଏକ ସତୀ ନାରୀ ଦେଖ କିପରି ସୁବର୍ଣ୍ଣ ମନ୍ଦିର ମହାମାରୀ ଛି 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 ଛି
ପିତାମହନ ପିତାମହନ ଆମ ପତ୍ନୀ ମାନଙ୍କ ପାଇଁ ଆଜି ଆମର ମାନ ସମ୍ମାନ ଚାଲିଗଲା ବିଶ୍ୱ ଆମେ ଛାଡି ପାରିନଥିଲେ ଏମାନେ ଅସତ୍ୟ କରନ୍ତିନି ନାରୀ ବୋଲି ପିତାମହ ଆମେ ଆଉ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାନି ଯେତେବେଳେ ବିଷୟରେ ଏମାନେ ଅସତ୍ୟ ହୋଇସାରିଲେଣି ମୁଁ ତ ଏ ବିଷୟରେ ଏକମାତ୍ର ଶକ୍ତି ଆଉ ଏ ସୁବର୍ଣ୍ଣ ଖେଳ କଣ ପାଇଁ ଖେଳକୁ ଏଠି ସମାପ୍ତ କରି ଚାଲ ଜେଜାପୁରକୁ ନେଇଯିବା ଆସ ବି ଗଲେ ପ୍ରଭୁ ବିଶ୍ୱପତି ନାରାୟଣ ଆପଣ ପ୍ରଶ୍ନ କରିବେ ମା ଲକ୍ଷ୍ମୀ ବିଶ୍ୱର ଅନିନ୍ଦ୍ୟ ସୁନ୍ଦରୀ କେବଳ ତୁମେ ଶକ୍ତି ଶିରୋମଣି ପ୍ରଭୁ ଆପଣଙ୍କୁ ବିବାହ କରିଛନ୍ତି ପ୍ରଭୁ ପଚାରିବେ ମା ଆପଣ ମଧ୍ୟ କେଡ଼େ ବଡ ବଡ କଥା କହୁଥିଲେ ଆପଣ ଧରିବେ ସେଇ ସୁବର୍ଣ୍ଣ କନ୍ଦୁକ ଦୁଇ ଦେବୀଙ୍କୁ ପରାଜିତ କରି ବିଜୟର ସେଇ ସତୀତ୍ୱ ମୁକୁଟ ଧାରଣ କରିବେ ନିଜ ମକ୍ଷରେ ଆପଣଙ୍କ ମୁଖକୁ ଲଜ୍ଜା ନାହିଁ ମା ଆପଣ ଆଜିଠାରୁ ଏକ ଅସତି ନାରୀ ହୋଇଗଲେ ମା କମଳା ସୁବର୍ଣ୍ଣ କନ୍ଦୁକ ଧରିଲ କମଳା ଆରେ ସେ ସୁବର୍ଣ୍ଣ କନ୍ଦୁକକୁ ମୋ ହସ୍ତକୁ ଦିଏ କମଳା ତାକୁ ନେଇ ମୋର ବୈକୁଣ୍ଠପୁରରେ ଥିବା ଅନନ୍ତ ବାସୁକୀ ନାଗର ଫଣି ଉପରେ ରଖିଲେ କେଡ଼େ ସୁନ୍ଦର ଦିଶିବ କମଳା ଆରେ ଦିଅ ମୋ ହସ୍ତକୁ ଦିଅ କମଳା କମଳା ତମେ ଧରିପାରିଲ ନାହିଁ ସେ ସୁବର୍ଣ୍ଣ କନ୍ଦୁକ କହିପାରିଲ ନାହିଁ ବିଶ୍ୱର ସତୀ ମହାଶକ୍ତି କେଡ଼େ ବଡ ବଡ କଥା କହୁଥିଲ ମୁଁ ପରିଧାତ୍ରୀ ମୁଁ ଜଗଧାତ୍ରୀ ମୁଁ ସାଗର ନନ୍ଦିନୀ ମହାଲକ୍ଷ୍ମୀ ପଦ୍ମାଳୟ କେବଳ ତୁମରି ପାଇଁ ଆଜି ମୋର ମାନସମ୍ମର ଚାଲିଗଲା ଚିରଦିନ ପାଇଁ ଏ ଦୁନିଆ ଦାଣ୍ଡରେ କମଳା ଏ ଦୁନିଆ ଦାଣ୍ଡରେ ଆରେ ତୁମକୁ କଣ ଲଜ୍ଜା ରଖିବ ମତେ ତ ଲଜ୍ଜା ରଖୁଛି ଆରେ ଚାଲିଯାଅ ମୋ ସାଙ୍ଗ ଆରେ ଯାହା କରୁଛି କମଳା ଚାଲିଯା ବସି ବଡ ଆଶ୍ଚର୍ଯ୍ୟ ଲାଗୁଛି
ସତରେ କଣ ଏଇ ସୁବର୍ଣ୍ଣ ବନ୍ଧୁକ ଖେଳ ଏଇଠାରେ ପରିସମାପ୍ତି ହେଇଯିବ? କେହି ହେଲେ ଜଣେ ନାରୀ ଏ ବିଶ୍ୱରେ ସତି ହୋଇପାରିବେ ନାହିଁ। ନା ରାଇଣ ନା ରାଇଣ, ଆଉ କଣ କରାଯାଇ ପାରିବ? ପ୍ରଭୁ ସ୍ୱୟଂ ମହାଦେବୀ ମାନେ ସୁବର୍ଣ୍ଣ ବନ୍ଧୁକୁ ଧରିପାରି ନାହାନ୍ତି। କାହାର ସେ ଶକ୍ତି ଅଛି ପ୍ରଭୁ? କାହାର ସେ ସାମର୍ଥ୍ୟ ଅଛି? ନାରୀମାନଙ୍କୁ ଏଠାକୁ ଆହ୍ୱାନ କରାଯାଉ, ଆହ୍ୱାନ କରାଯାଉ। ମତେପୁରର ନାରୀ କରନ୍ତୁ, ଖେଳାଟି ତ ବିଳମ୍ବିତ ହୋଇଗଲାଣି ପ୍ରଭୁ ମାନେ, ତଥାପି ଚେଷ୍ଟା କରିବା ଦେବ। ଆରେ କିଏ ଅଛ ମତେପୁରର ନାରୀ? ଆସ ଲଜ୍ଜା ସରମ ତୁମମାନଙ୍କ ମୁଖକୁ ନାହିଁ। ଅନୁସୟା, ତମେ କଣ ଆସିଛ ଧରିବ ଏ ସୁବର୍ଣ୍ଣ କନ୍ଦୁକ? ହେ ଭବିଷ୍ୟର ସତୀ ମହାଶକ୍ତି, ଦେଖନ୍ତୁ କିଏ ତୁମେ ମାନେ ମୁଁ ତ ଛାଡ଼ିନି। ଯଦି ମୋତେ ଅନୁମତି ଦେବେ ତାହେଲେ ଧରିବା ପାଇଁ ଚେଷ୍ଟା କରିବି ସେ ସୁବର୍ଣ୍ଣ କନ୍ଦୁକକୁ। ଅନୁମତି ଦିଅନ୍ତୁ। ବୋହୁମା, ଆଜି ତୁମରି ସମ୍ମୁଖ ଭାଗରେ ସ୍ୱୟଂ ଦଣ୍ଡାୟମାନ ହୋଇଅଛନ୍ତି ବିଶ୍ୱର ସୃଷ୍ଟି ସ୍ଥିତି ବିଲୟର ଅଧୀଶ୍ୱର ମାନେ ମାନେ ସ୍ୱୟଂ ବ୍ରହ୍ମଦେବ ବିଷ୍ଣୁ ଦେବ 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 ମହାଦେବ ମା ପ୍ରଣାମ କର ମା ଶ୍ରୀ ଭର୍ଚ୍ଛନାକୁ ଅପେକ୍ଷା ନ କରି ଉଠ, ଧର ସେ ସୁବର୍ଣ୍ଣ ବନ୍ଧୁକ ପୁଅ ବିଶ୍ୱର ସତୀ ମହାସତୀ। ହେ ସତ୍ୟ ଧର୍ମଧାରୀ ସୁବର୍ଣ୍ଣର କନ୍ଦୁକ, ପ୍ରଥମେ ଅନସ୍ୱର ପ୍ରଣାମକୁ ଗ୍ରହଣ କର। ମୋ ଜନ କାୟ ବାକ୍ୟ ମନ ଦେଇ ମୋ ପରିଦେବତାଙ୍କ ଚରଣ ସେବା କରିଥାଏ।
ଆପଣ ମାନେ ନିଜ ଛୁଆ ଆଜି ଦେଖିପାରିବେ ତନ୍ଦିଆରୁ ଏକ ପଦ୍ମ ବିକଶିତ ହୋଇପାରେ, ସୁସ୍ଥର ଏକ ଶାବକ ମଧ୍ୟ ବିକଶିତ ହୋଇପାରେ ଏବଂ ଶାବକ ମଧ୍ୟରେ ଏକ ମୁକ୍ତା ଥାଏ। ଏ ହେଉଛି ସେହି ମା, ଏ ହେଉଛି ବିଶ୍ୱରେ ଏକମାତ୍ର ସେହି ସତୀ ସଂସ୍ଥିତା ନାରୀ ଏବଂ ଆଜି ଦେବୀ ଏବଂ ଆପଣ ମାନଙ୍କ ଠାରୁ ମହାଦେବୀ ହୋଇ ରହୁଛନ୍ତି ମା ଲୋକ। କେବଳ ତାଙ୍କର ସେହି ଦିବ୍ୟ ସତୀତ୍ୱ ବଳରେ ଆଜି ତ ସର୍ବେ କହିବେ ପରାଜିତ କରି ସ୍ୱର୍ଗୀୟ ମହାଦେବୀ ମାନଙ୍କୁ ବିଜୟର ମୁକୁଟ ଅର୍ଥାତ ସତୀତ୍ୱର ମୁକୁଟକୁ ନିଜ ମସ୍ତକରେ ଧାରଣ କରିପାରିଛନ୍ତି ଅତ୍ରୀ ମୁନି ଦ୍ୱାରା ସେହି ସ୍ୱପତ୍ନୀ ସେହି ଅନୁସୂୟା। ଜୟ ସତୀ ଅନୁସୂୟାଙ୍କର, ଜୟ ସତୀ ଅନୁସୂୟାଙ୍କର, ଜୟ ସତୀ ଅନୁସୂୟାଙ୍କର। ଶୁଭ ତ